Jungle. Audio Jungle. ହନୁମାନ ଜୟନ୍ତୀ ପାଳନ 144 ଧାରା ସ୍ୱତେ ହେଉଛି ଶୋଭାଯାତ୍ରା। ଆଜି ମହାବୀର ହନୁମାନଙ୍କ ଜୟନ୍ତୀ 144 ଧାରା ସ୍ୱତେ ସମ୍ବଲପୁର ଶୋଭାଯାତ୍ରା। ଯୁବକମାନେ ସତେ ହନୁମାନ ମନ୍ଦିରର ସ୍ଥାନରେ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅନ୍ୟ ପଡ଼ୋଶୀ ଗୁଡ଼ିକ ମଧ୍ୟ ଶୋଭାଯାତ୍ରା ବାହାରିବା ଏହି ସମୟରେ ସମ୍ପର୍କୀୟ ଲୋକେ ଉଦ୍ଦେଶ୍ୟ କରାଯିବ। ଆଜି ଓଡ଼ିଆ ନବବର୍ଷର ତଥା ପଣା ସଂକ୍ରାନ୍ତି। ଜାଣନ୍ତୁ ଆଜିର ଦିନର ବିଶେଷତଃ ଓଡ଼ିଶାର ସଂସ୍କୃତି ଓ ପ୍ରଥା ସମ୍ପର୍କ ଉନ୍ନତି ଆଉ ଭିନ୍ନ। ଏଠି ପାଳନ କରାଯାଇ 12 ମାସରେ 13 ପର୍ବ। ଆଜି ମହାନ ବୈଶାଖ ମାସ 2014 ତାରିଖରେ ପଣା ସଂକ୍ରାନ୍ତି ପାଳନ କରାଯାଉ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ। 40 ଡିଗ୍ରୀରୁ ବଢ଼ିବା ପରେ ତାପମାତ୍ରା ପ୍ରାୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଗାମୀ 2 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆଜି ଖୁସି ଖବର। ଏହି ଦିନ କୃଷିଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଖୁବ୍ ଶୀଘ୍ର ଘୋଷଣା। ପିଏମ୍ କିଷାନ ସମ୍ମାନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାର କେନ୍ଦ୍ର ସରକାର 13ତମ କିସ୍ତି ଦେଇ ସାରିଥିବା ବେଳେ ବର୍ତ୍ତମାନ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ବିଲ୍ ଦିଆଯିବ ମାଗଣା। ସରକାର ଆଣିଛନ୍ତି ଜବରଦସ୍ତ ସ୍କିମ୍। ଏସି କୁଲର ସବୁ କିଛି ମାଗଣାରେ ଚାଲିବ। ଖରାଦିନ ବିଦ୍ୟୁତ୍ ବ୍ୟବହାର ଦୃଷ୍ଟିରେ ପାଉଥିବା ଯେଉଁ କାରଣରୁ ବିଦ୍ୟୁତ୍ ବିଲ୍ ବୃଦ୍ଧି ପାଇଥାଏ, ଏସି କୁଲର ଏବଂ ଫୋନ୍ର ପରି ଉପକରଣ ବ୍ୟବହାର ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ସୋଲାର ପ୍ୟାନେଲ ବ୍ୟବହାର କରିବା ପାଇଁ ଶକ୍ତି ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ